ଉଦଳା ସହରକୁ ପଲିଥିନ୍ ମୁକ୍ତ କରିବା ପାଇଁ ବିଜେଡି ଦଳୀୟ କର୍ମୀ ହାଇସ୍କୁଲ ଛକରେ କଲେ ସଚେତନତା ଶିବିର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ସହରକୁ ପଲିଥିନ୍ ମୁକ୍ତ କରିବା ପାଇଁ ବିଜେଡି ଦଳ ଏବେ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ଆହ୍ୱାନ କ୍ରମେ ଉଦଳାପୁରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସରେନଙ୍କ ପ୍ରୟାସରେ ଉଦଳା ଏନ୍ଏସିର ପର୍ଯ୍ୟବେକ୍ଷକ ଜିତେନ୍ଦ୍ର ମହାନ୍ତି ଏବଂ ବିଜେଡି ଦଳର ଦଳୀୟ ଯୁବନେତା, ଛାତ୍ରନେତା, ମହିଳା ବିଜେଡି ଦଳୀୟ କର୍ମୀମାନେ ଉଦଳା ହାଇସ୍କୁଲ ଛକରେ ଏକତ୍ରିତ ହୋଇ ଉଦଳା ସହରକୁ ପଲିଥିନ୍ ମୁକ୍ତ କରିବାକୁ ଏକ ଜନସଚେତନତା ଶିବିର ଆୟୋଜନ କରିଥିଲେ। ପଲିଥିନ୍ ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିବାରୁ ତଥା ଅନେକ ସମୟରେ ପଲିଥିନ୍ ଗୁଡ଼ିକ ଏଣେତେଣେ ପଡ଼ି ରହୁଥିବାରୁ ତଥା ଅନେକ ସମୟରେ ପଲିଥିନ୍ ଗୁଡ଼ିକ ଏଣେତେଣେ ପଡ଼ି ରହୁଥିବା ହେତୁ ଗାଈଗୋରୁମାନେ ପଲିଥିନ୍ ଗୁଡ଼ିକ ଖାଇ ନିରୀହ ଜୀବନ ଯାଉଥିବାର ଦେଖିବାକୁ ମିଳୁଥିଲା ବେଳେ ବିଜେଡି ଦଳୀୟ କର୍ମୀ ଲୋକଙ୍କୁ ସଚେତନତା କରାଇବା ପାଇଁ ପଲିଥିନ୍ ବ୍ୟବହାର ନ କରିବାକୁ ଅନୁରୋଧ କରିଥିଲେ। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସରେନ ଉଦଳାବାସୀଙ୍କୁ ପଲିଥିନ୍ ମୁକ୍ତ ରହିବାକୁ ହେଲେ ସମସ୍ତ ଉଦଳାବାସୀଙ୍କ ସହଯୋଗ ଏକାନ୍ତ କାମ୍ୟ ବୋଲି କହିଥିଲେ। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।